Welcome students, welcome to ବିଜ୍ଞାନ ପାଠ ଚ୍ୟାନେଲ୍। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଯେଉଁ ଲାଇଟ୍ ବା ଆଲୋକ ବୋଲି ଯେଉଁ ଚାପ୍ଟର ଅଛି, ସେ ଚାପ୍ଟର ବିଷୟରେ ଟିକେ ଆଲୋଚନା କରିବା। ଗୋଟେ ଏକ୍ସପେରିମେଣ୍ଟ କରି ଦେଖିବା ଏବଂ ସେ ବିଷୟରେ ଜାଣିବା, ଯାହା ବିଷୟର ନାଁ ଅଛି ପ୍ରିଜିମ୍ ଓ ନ୍ୟୁଟନଙ୍କ ବର୍ଣ୍ଣଚକ୍ରିକା। ତୁମେ ପ୍ରିଜିମ୍ ତ କ'ଣ ଜାଣିଥିବ ଏବଂ ନ୍ୟୁଟନଙ୍କ ବର୍ଣ୍ଣଚକ୍ରିକା ବିଷୟରେ ମଧ୍ୟ ଶୁଣିଥିବ। ତେବେ ଆସ ଆମେ ଜାଣିବା ଯେ ପ୍ରିଜିମ୍ ଆଉ ଏ ନ୍ୟୁଟନଙ୍କ ବର୍ଣ୍ଣଚକ୍ରିକା କ'ଣ ପାଇଁ ବ୍ୟବହାର କରାଯାଏ, ସେ ବିଷୟରେ ଆଲୋଚନା ଆମେ କରିବା। ପିଲାମାନେ, ତୁମେ ଦୁଇଟି ଜିନିଷ ଦେଖିବାକୁ ପାଉଛ। ଗୋଟେ ଦେଖୁଛ, ଗୋଟେ ଚକ୍ରି ଆକାରରେ ବିଭିନ୍ନ ରଙ୍ଗ ଗୋଟେ ଡିସ୍କ ଉପରେ ଲାଗିଛି ଏବଂ ମୋ ହାତ ପାପୁଲିରେ ତୁମେ ଦେଖୁଛ ଏ ଯେଉଁ ତିନି କୋଣିଆ କାଚ ଦେଖାଯାଉଛି, ଏହା ହେଉଛି ପ୍ରିଜିମ୍ ଏବଂ ଏ ଯେଉଁ ଡିସ୍କ, ସେ ହେଉଛି ନ୍ୟୁଟନଙ୍କ ବର୍ଣ୍ଣଚକ୍ରିକା। ଏବେ ଆମେ ଜାଣିବା ଯେ ଏହା କେଉଁ କାମରେ ଲାଗେ। ଏଇ ଯେଉଁ ପ୍ରିଜିମ୍ ଦେଖୁଛ, ଏହା ଏକ ତିନି କୋଣିଆ କାଚ। ଯେତେବେଳେ ଏହା ମଧ୍ୟ ଦେଇକରି ସୂର୍ଯ୍ୟଙ୍କ କିରଣ ବା ଧଳା ରଶ୍ମି ଯେତେବେଳେ ପ୍ରବେଶ କରେ, ତାହା ବିଚ୍ଛୁରିତ ହୋଇଯାଏ। ବିଚ୍ଛୁରିତ ହୋଇ ସାତୋଟି ରଙ୍ଗରେ ପରିଣତ ହୋଇଯାଏ ଏବଂ ଏଇଠି ହେଲା ବର୍ଣ୍ଣଚକ୍ରିକା। ଏଥିରେ ସାତୋଟି ରଙ୍ଗ ଏ ଡିସ୍କ ଉପରେ କରାଯାଇଛି। ଏବେ ଆମେ ବୁଝିବା ଏହାର କାର୍ଯ୍ୟ କ'ଣ। ଦେଖ ପିଲାମାନେ, ଆମେ ଜାଣିଲେ ଧଳା ରଙ୍ଗ, ଧଳା ରଙ୍ଗ ଏକ ମୌଳିକ ରଙ୍ଗ ନୁହେଁ। ଏଥିରେ ସାତୋଟି ରଙ୍ଗ ମିଶି ରହିଥାଏ ବା ସାତୋଟି ରଙ୍ଗ ମିଶିଲେ ଧଳା ରଙ୍ଗ ସୃଷ୍ଟି ହୁଏ। ଏବେ ଦେଖ, ଆମେ ଦେଖିବା ଏ ପ୍ରିଜିମ୍ ଭିତରେ କିପରି ସୂର୍ଯ୍ୟଙ୍କ ରଶ୍ମି ପ୍ରବେଶ କଲେ ସାତୋଟି ରଙ୍ଗରେ ପରିଣତ ହେଉଛି ଏବଂ ନ୍ୟୁଟନଙ୍କ ବର୍ଣ୍ଣଚକ୍ରିକା କ'ଣ ପ୍ରମାଣିତ କରିବ ନା ସାତୋଟି ରଙ୍ଗ ମିଶିଲେ ଧଳା ରଙ୍ଗ ହେବ। ପ୍ରିଜିମ୍ ପ୍ରମାଣିତ କଲା ଧଳା ରଙ୍ଗରେ ସାତୋଟି ରଙ୍ଗ ଅଛି ଏବଂ ନ୍ୟୁଟନଙ୍କ ବର୍ଣ୍ଣଚକ୍ରିକା ପ୍ରମାଣିତ କଲା ସାତ ରଙ୍ଗ ମିଶିଲେ ଧଳା ରଙ୍ଗ ହେବ ବା ଧଳା ରଙ୍ଗରେ ପରିଣତ ହେବ। ତେବେ ସେ ସାତୋଟି ରଙ୍ଗ ତୁମମାନେ ଜାଣିଛ, ସେଗୁଡ଼ିକ ହେଉଛି ବାଘ ନିଶ ହନାଲା ଏବଂ ସେ ରଙ୍ଗ କ'ଣ ପାଇଁ ବାଘ ନିଶ ହନାଲା, ତୁମେ ସେ କଥା ଜାଣିଛ। ବର୍ତ୍ତମାନ ଦେଖ, ଆମେ ବର୍ଣ୍ଣଚକ୍ରିକାକୁ ବୁଲେଇଲେ ଦେଖ ସାତୋଟି ରଙ୍ଗକୁ ଆଉ ଜାଣି ହେଉନି, ସବୁ ରଙ୍ଗ ଗୁଡ଼ିକ ମିଶିଗଲା। ମିଶିଗଲା ପରେ ଆମେ ପ୍ରାୟତଃ ଈଷତ୍ ଧଳା ରଙ୍ଗ ଦେଖିବାକୁ ପାଇଲେ। ଯେତେବେଳେ ଡିସ୍କଟି ଜୋରରେ ଘୁରୁଛି, ସେତେବେଳେ ଆମେ ଧଳା ରଙ୍ଗ ଦେଖୁଛନ୍ତି ଏବଂ ଯେତେବେଳେ ଡିସ୍କଟି ବନ୍ଦ ହୋଇଯାଉଛି, ଆମେ ସବୁ ରଙ୍ଗ ଦେଖିବାକୁ ପାଉଛନ୍ତି। ତେଣୁ ଆମେ ଜାଣିଲେ ସାତୋଟି ରଙ୍ଗ ମିଶିଲେ ଧଳା ରଙ୍ଗ ସୃଷ୍ଟି କରୁଛି। ଏବେ ଆମେ ପ୍ରିଜିମ୍କୁ ନେଇ ଖରାକୁ ଯିବା। ଯେତେବେଳେ ସୂର୍ଯ୍ୟଙ୍କର କିରଣ ପ୍ରିଜିମ୍ ମଧ୍ୟରେ ପ୍ରବେଶ କରୁଛି, ସେତେବେଳେ ଦେଖ ଏଇ ଖାତା ଉପରେ କିପରି ସାତୋଟି ରଙ୍ଗ ସୃଷ୍ଟି ହେଉଛି। ତାକୁ ଭଲକି ନିରୀକ୍ଷଣ କରି ଦେଖ। ବାଘ ନିଶ ହଲଲା କେମିତି ବାଇଗଣୀ, ନୀଳ, ହଳଦିଆ, ଏମିତି ବିଭିନ୍ନ ପ୍ରକାର ରଙ୍ଗ ସେଠି ଦେଖାଯାଉଛି। ଆମେ ଜାଣିଲେ ଯେ ସୂର୍ଯ୍ୟଙ୍କର ଯେଉଁ ଧଳା ରଶ୍ମି ବା ସେ ରଶ୍ମିରେ କିପରି ସାତୋଟି ରଙ୍ଗ ମିଶିକିରି ରହିଛି।